ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ମହାମାରୀ ଭୂତାଣୁର ଇନ୍ତୁଳିଶାଳ ପାଲଟିଥିବା ଚାଇନାର ୱାନ୍ ଲ୍ୟାବ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। କାରଣ ସମ୍ପ୍ରତି ଜଣେ ବ୍ରିଟେନ୍ ଗଣମାଧ୍ୟମର ପ୍ରତିନିଧି ଦାବି କରିଛନ୍ତି ଯେ ୱାନ୍ ଲ୍ୟାବ୍ରେ ମାଙ୍କଡ଼ ଏବଂ ଠେକୁଆ ସମେତ ହଜାରେ ପ୍ରାଣୀଙ୍କ ଜିନ୍ ବଦଳାଯାଇଛି। ଏହା ସହିତ ଏସବୁ ପ୍ରାଣୀଙ୍କଠାରେ ଭୂତାଣୁ ଇଞ୍ଜେକ୍ସନର ମଧ୍ୟ ପ୍ରୟୋଗ କରାଯାଇଛି। ଏହି ଲ୍ୟାବ୍ର ସୁରକ୍ଷା ଦାୟିତ୍ୱ ଚାଇନାର ସୈନ୍ୟବାହିନୀ ହାତରେ ରହିଛି ବୋଲି ବ୍ରିଟେନ୍ର ଗଣମାଧ୍ୟମ ଜୟପର ବିକର୍ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ଭୂତାଣୁ ଇଞ୍ଜେକ୍ସନ ଯୋଗୁଁ କରୋନାର ଉତ୍ପତ୍ତି ହୋଇଥିଲା ଆଶଙ୍କା କରାଯାଉଛି। ଚାଇନାର ବ୍ୟାଟ୍ ୱୁମାନ ଭାବେ ପରିଚିତ ହାସଲ କରିଥିବା ମହିଳା ବାୟୋଲୋଜିଷ୍ଟ ଶ୍ରୀ ଝେଙ୍ଗଲି ସମ୍ଭତ କରୋନା ଭୂତାଣୁ ପ୍ରସ୍ତୁତ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଝୁଙ୍ଗଲି ବାଦୁଡ଼ିଙ୍କ ଉପରେ ବହୁ ପରୀକ୍ଷା ନିରୀକ୍ଷା କରିଛନ୍ତି। କରୋନା ଭୂତାଣୁ ଲିକ୍ ସମୟରେ ଲ୍ୟାବ୍ରେ ଆକ୍ରାନ୍ତ ପ୍ରାଣୀ ଥିଲେ। ଏହା ସହିତ 605 ବାଦୁଡ଼ି ମଧ୍ୟ ଜୟପୁର କହିଛନ୍ତି। କରୋନା ଭୂତାଣୁ ପ୍ରାକୃତିକ ନୁହେଁ। ଚାଇନା ବୈଜ୍ଞାନିକ ଗବେଷଣାମାନେ ବିକାଶ କରିବା ଉଦ୍ଦେଶ୍ୟରେ ପରୀକ୍ଷା ନିରୀକ୍ଷା କରୁଥିଲା ବେଳେ ଏହା ଅସାଧାରଣତା କାରଣରୁ ଲିକ୍ ହୋଇଯାଇଥିଲା। କାରଣ କୌଣସି ପ୍ରାକୃତିକ ଭୂତାଣୁର ଏତେ ଶୀଘ୍ର ମ୍ୟୁଟେସନ୍ ହୋଇନଥାଏ ବୋଲି ରିପୋର୍ଟରେ କୁହାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଚାଇନାର ୱାନ୍ ଲ୍ୟାବ୍ରୁ ଯେଉଁ ଲିକ୍ ହୋଇଛି ବା ପର୍ଦ୍ଦାଫାଶ ହେଉଛି ବହୁତ କିଛି କଥା। ବର୍ତ୍ତମାନ ସୁଦ୍ଧା ସମସ୍ତେ ହିଁ ସେଇଆ କହୁଛନ୍ତି, କେବେ ଏଇଟା ପଶୁପକ୍ଷୀ ଯେଉଁଟା ବାଦୁଡ଼ି ପାଖରୁ ଆସିଛି ସେଇଟା କେହି ବି ମାନୁନାହାନ୍ତି। କହୁଛନ୍ତି ଚାଇନା ହିଁ ବନେଇଛି, ଚାଇନା ଲ୍ୟାବ୍ରୁ ଜାଣିଶୁଣି ହିଁ ବନାଯାଇଛି, ଏଇଆ ହିଁ ସମସ୍ତେ କହୁଛନ୍ତି ବର୍ତ୍ତମାନ ଯେତେ ରିପୋର୍ଟ ଆସିଲାଣି। କିନ୍ତୁ ସତ ଯଦି ସେଇଆ ହୁଏ, କାରଣ ଚାଇନାର ଅବସ୍ଥା କ'ଣ ହେବ ଯଦି ଚାଇନା ଜାଣିଶୁଣିକି ବନେଇଥାଏ ସାରା ବିଶ୍ୱକୁ ଧ୍ୱଂସ କରିଦେବାକୁ ଚାହେଁ? ନିଶ୍ଚିତ ଭାବରେ ବହୁତ ବଡ଼ କଥା, କାରଣ ୱାନ୍ ଲ୍ୟାବ୍ରେ ବହୁତ କିଛି ପର୍ଦ୍ଦାଫାଶ ହୋଇସାରିଲାଣି। ସମସ୍ତେ ବର୍ତ୍ତମାନ ବହୁତ କିଛି ଲାଗିସାରିଲେଣି ୱାନ୍ ଲ୍ୟାବ୍ର ସତ କଥା ଜାଣିବା ପାଇଁ। ଯଦି ସତ ସବୁଠୁ ପଳେଇ ଆସେ ଚାଇନା ନିଜେ ବନେଇଥିଲା ତା'ର ଯେଉଁ ସାଇଣ୍ଟିଷ୍ଟମାନଙ୍କୁ ନେଇ, ନିଶ୍ଚିତ ଭାବରେ ଆର ଅଦର ଷ୍ଟେପ୍ କ'ଣ ହେବ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।